ଷ୍ଟ୍ରୋକ୍ର ପ୍ରିଭେନ୍ସନ୍ ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବା, କାହିଁକିନା ପ୍ରିଭେନ୍ସନ୍ ଇଜ୍ ବେଟର୍ ଦେନ୍ କ୍ୟୁର୍। ସମସ୍ତେ ଜାଣିଛନ୍ତି ଡିଜିଜ୍ ନ ହଉ, ସମସ୍ତେ ଡିଜିଜ୍ ଫ୍ରି ରୁହନ୍ତୁ, ସେଇଟା ହିଁ ଜରୁରୀ। ତା ପାଇଁ ପ୍ରିଭେନ୍ସନ୍ ଉପରେ ଗୁରୁତ୍ୱ ଦେବା ବହୁତ ଜରୁରୀ। ତ ମେନ୍ ହେଲା ଆମର ରିସ୍କ ଫ୍ୟାକ୍ଟର୍ସ କ'ଣ, ଜାଣିଲେ ହିଁ ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ତ ରିସ୍କ ଫ୍ୟାକ୍ଟର୍ସ ଆମର ଦୁଇ ଭାଗରେ ଆମେ ଡିସ୍କସ୍ କରିବା। ଫାର୍ଷ୍ଟ ହେଉଛି ମଡିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ, ଆଉ କେତେ ଗୁଡ଼ା ହେଉଛି ନନ୍ ମଡିଫାଏବଲ୍, ଯେଉଁଟା ଯାହା ଉପରେ ଆମର କଣ୍ଟ୍ରୋଲ ନାହିଁ। ନନ୍ ମଡିଫାଏବଲ୍ ମିନ୍ସ ଆମର କଣ୍ଟ୍ରୋଲ ନାହିଁ ସେଗୁଡ଼ା, ଯେମିତିକି ଆମର ଏଜ୍ ହେଲା, ଆମେ ତାକୁ କଣ୍ଟ୍ରୋଲ, ଆମେ ଏଜ୍ ବଢ଼ୁ ହିଁ ଥିବ। ଆଉ ତାପରେ ନେକ୍ସଟ ହେଲା ଜେଣ୍ଡର, ମେଲ୍ ଜେଣ୍ଡରରେ ଷ୍ଟ୍ରୋକ୍ଟା ମୋର କମନ୍ ଦେନ୍ ଫିମେଲ୍ ଜେଣ୍ଡର। ତା ସାଙ୍ଗରେ କେତେ ଗୁଡ଼ା ଫ୍ୟାମିଲିଆଲ ଷ୍ଟ୍ରୋକ୍ ସିଣ୍ଡ୍ରୋମ୍ସ ଥାଏ, ଯେଉଁଟାକି ଜେନେଟିକ୍ କଜେସ୍ ଥାଏ, ଯେଉଁଟାକି ଆପଣ ଆମେ ଚେଞ୍ଜ କରିପାରିବାନି। ତ ସେମିତି ଗୁରୁତ୍ୱ ଆମେ ତାହେଲେ କେଉଁ ପାଇଁ ଦେବା, ଆମେ ମଡିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ ଯେଉଁଟା ଅଛି ତା ପାଇଁ ଆମେ ଗୁରୁତ୍ୱ ଦେବା। ମଡିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ ରହୁଛି ମେନ୍ଲି ଆମର ଡାଇବେଟିସ୍, ବିପି, ଏଗୁଡ଼ା ସବୁ ମଡିଫାଏବଲ୍। ତା ସହିତ ଆମର କେତେ ଗୁଡ଼ା ମେଡିକେସନ୍ସ ଅଛି ଯେଉଁଟାକି ଷ୍ଟ୍ରୋକ୍କୁ ଆମକୁ ପ୍ରୋନ୍ କରିଦିଅନ୍ତି, ୱେଦର ୱି ଆର୍ ଟେକିଂ ଦୋଜ୍ ମେଡିକେସନ୍ସ ଅର୍ ନଟ୍। କୋଲେଷ୍ଟ୍ରଲ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର ଏବେକା ଡେଟ୍ରେ। ସିଡେଣ୍ଟ୍ରି ଲାଇଫ୍ ଷ୍ଟାଇଲ୍, ମାନେ ଯେଉଁ ଲାଇଫ୍ ଷ୍ଟାଇଲ୍ରେ ଦେର୍ ଇଜ୍ ନୋ ଏକ୍ସରସାଇଜ୍ ଆଣ୍ଡ ୱି ଆର୍ ଜଷ୍ଟ ସିଟିଂ ଆଣ୍ଡ ୱାର୍କିଂ, ଗୋଇଂ ହୋମ୍, ସ୍ଲିପିଂ, ସିଡେଣ୍ଟ୍ରି ଲାଇଫ୍ ଷ୍ଟାଇଲ୍ ଗୋଟେ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର। ତା ସାଙ୍ଗରେ ଓବେସିଟି, ମାନେ ଆମେ ଯେଉଁ ମୋଟାପା ବଢ଼ୁଛି ଏବେ ଏସିଆନ୍ ଇଣ୍ଡିଆନ୍ ପପୁଲେସନ୍ରେ ଦେଖାଯାଉଛି, ମୋଟାପା ଇନ୍ ଜେନେରାଲ ଆମର ବହୁତ ବଢ଼ୁଛି। ତ ଦିଜ୍ ଆର୍ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର୍ସ। ତ ତା ପାଇଁ ଆମେ କ'ଣ କରିବା, ଫାର୍ଷ୍ଟ ହେଲା ଏକ୍ସରସାଇଜ୍ ନିହାତି କରିବା, ଆମେ ଆଡିକ୍ୱେଟ୍ ଫ୍ଲୁଇଡ୍ସ ନେବା, ଗୋଟେ ଭଲ ସ୍ଲିପ୍ ଆଣ୍ଡ ଗୋଟେ ଭଲ ଡାଏଟ୍ ପ୍ଲାନ୍ ଆମର ନିଜର ରହିବା ଦରକାର ଅଛି। ଜଙ୍କ୍ ଫୁଡ୍, ଯେଉଁଟା ପ୍ରୋସେସ୍ଡ ଫୁଡ୍, ତାକୁ ଆଭଏଡ୍ କରିବା। ତା ସାଙ୍ଗରେ ଆମର ଇମ୍ପୋର୍ଟାଣ୍ଟ ରହିଲା ଟିକେ ଏକ୍ସରସାଇଜ୍, ଆମର ୱିକ୍ଲି 2-3 ଡେଜ୍ ଏକ୍ସରସାଇଜ୍ କରିବା, ଆଉ କରିବାଟା ଜରୁରୀ। ସିଡେଣ୍ଟ୍ରି ମାନେ ଏକଦମ ପୁରା ଆୱାର୍ସ ଟୁଗେଦର ବସିବା ଉଚିତ ନୁହଁ, ତା ଦେହରେ ଟିକେ ମୁଭମେଣ୍ଟ ଇଜ୍ ଇମ୍ପୋର୍ଟାଣ୍ଟ, ସେଟା କରିବା କଥା। ତା ବ୍ୟତୀତ ଆମର ନିଜର ୱେଟ୍ ଉପରେ, ଆଉ ନିଜର ଆମର BMI ଯେଉଁଟା ଆମେ କହୁ ବଡି ମାସ୍ ଇଣ୍ଡେକ୍ସ, ତା ଉପରେ ଆମେ ରେଗୁଲାର ସେଇଟା ଚେକ୍ କରିକି ତା ଉପରେ ଆମେ କଣ୍ଟ୍ରୋଲ କରିବା କଥା। ସେ ତା ଏଇଗୁଡ଼ା ସାଙ୍ଗରେ କେତେ ଗୁଡ଼ା ବ୍ଲଡ୍ ଟେଷ୍ଟ ଆମେ ରେଗୁଲାରଲି, ଯେମିତି ଆମ କୋଲେଷ୍ଟ୍ରଲ, ଲିପିଡ୍ ପ୍ରୋଫାଇଲ୍ ଯେଉଁଟା ଆମେ କହୁଛୁ ସେଇଟା ଆମେ ରେଗୁଲାର କରିବା କଥା, ସୁଗାର ଟେଷ୍ଟ କରିବା କଥା। ଆଉ କୌଣସି ବି ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ବ୍ଲଡ୍ ପ୍ରେସର ଚେକ୍ଅପ୍ କରିବାର ସୁବିଧା ଏବେ ଆଭେଲେବଲ୍ ଅଛି। ତ ସେଇଟା ଆମେ ଯାଇକି ରେଗୁଲାର ବେସିସ୍ରେ ଚେକ୍ କରିବା କଥା କି ଆମର BP ନର୍ମାଲ୍ ରେଞ୍ଜର ଅଛି କି ହାଇ ରହୁଛି। ଆଉ ଯଦି କିଛି ଏଗୁଡ଼ା ପ୍ରୋବ୍ଲେମ୍ ରହୁଛି ତାହେଲେ ତା ପାଇଁ ନିର୍ଦ୍ଦିଷ୍ଟ ଆମର ସ୍ପେଶାଲିଷ୍ଟକୁ ଦେଖେଇକି ମେଡିକେସନ୍ ନିହାତି ଖାଇବା କଥା। ହାଇପରଟେନସନ୍ ଇଜ୍ ନମ୍ବର ୱାନ୍ ସାଇଲେଣ୍ଟ କିଲର। ସାଇଲେଣ୍ଟ କିଲର କ'ଣ ପାଇଁ, କାହିଁକିନା ଆମର BP ହାଇ ଅଛି ବୋଲି ନଟ୍ ନେସେସରିଲି ଆପଣଙ୍କୁ ମୁଣ୍ଡ ବିନ୍ଧିବ, ନଟ୍ ନେସେସରିଲି କି ଆପଣଙ୍କୁ ଚକ୍କର ଆସିବ, ଏଗୁଡ଼ା ଜରୁରୀ ନୁହଁ। ସାଇଲେଣ୍ଟ ବି କିଲର ଏଇଥିପାଇଁ ଏଇଟା, କାହିଁକିନା ସାଇଲେଣ୍ଟ ରୁହେ ସେଇଟା, ଆପଣଙ୍କ BP ହାଇ ଥିବ କିନ୍ତୁ ଆପଣ ଜାଣିନଥିବେ, ଆପଣ ସବୁ କାମ କରୁଥିବେ କିନ୍ତୁ ଜାଣିପାରୁନଥିବେ। ତ BP ଚେକ୍ କରିବା ସ୍ୱାସ୍ଥ୍ୟ କେନ୍ଦ୍ର ଯାଇକି ବହୁତ ଜରୁରୀ। ବହୁତ ଜଣଙ୍କର ହଠାତ୍ BP ବାହାରିଯାଏ, ଯେତେବେଳେ ସେ କୌଣସି ଅଲଗା କାରଣ ପାଇଁ ଆସନ୍ତି, ଦେଖିଲା ବେଳକୁ BP 180 ଅଛି, ସେ କୁହନ୍ତି ମୁଁ କେବେ ଚେକ୍ ହିଁ କରିନଥିଲି, ମୁଁ କେବେ ଜାଣି ହିଁ ନଥିଲି। ତ BP ଚେକ୍ କରିଲେ ହିଁ ଆପଣ ଜାଣିବେ ଆପଣଙ୍କ BP ହାଇ ଅଛି କି ନାହିଁ, ସେଇଟା ବହୁତ ଜରୁରୀ ଗୋଟେ ଭଲ ଜାଗାରେ BP ଚେକ୍ କରିବା। କାହିଁକିନା BP ଯୋଗୁଁ ଆମର ଯଦି ହାଇ ରହିଲା, ଷ୍ଟ୍ରୋକ୍ ଇସ୍କିମିକ୍ ହଉ କି ଆମର ହେମରେଜିକ୍ ହଉ, ଦୁଇଟା ଯାକ ଟାଇପ୍ର ଷ୍ଟ୍ରୋକ୍ ହେବାର ସମ୍ଭାବନା ବହୁତ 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 ବଢ଼ିଯାଏ। ତ ସେଇଥିପାଇଁ BP ଚେକ୍ କରିବାଟା ବହୁତ ଜରୁରୀ। କଣ୍ଟ୍ରୋଲ କେମିତି ରଖିବେ ତାକୁ, ଯଦି ବାହାରିଲା BP, ଯଦି BP ବାହାରୁଛି ଆପଣ ଗୋଟେ ସ୍ପେଶାଲିଷ୍ଟକୁ ଦେଖେଇକି ମେଡିସିନ୍ ଖାଇବା ଜରୁରୀ। ମେଡିସିନ୍ ଯଦି ଖାଉଛନ୍ତି ତା ସାଙ୍ଗରେ ବି ଆପଣ ଲାଇଫ୍ ଷ୍ଟାଇଲ୍ ଉପରେ ଧ୍ୟାନ ଦେବା ଜରୁରୀ। ଗ୍ରୀନ୍ ଲିଫି ଭେଜିଟେବଲ୍ସ ହେଲା, ଆମର ଯେତିକି ପ୍ରକାରର ଫ୍ୟାଟ୍ ଅଏଲି ଫୁଡ୍ ସେଗୁଡ଼ା ସବୁ ଟିକେ ଆଭଏଡ୍ କରିବା ଜରୁରୀ। ତା ସାଙ୍ଗେ ଏକ୍ସରସାଇଜ୍, ଗୁଡ୍ ସ୍ଲିପ୍, ଏଗୁଡ଼ା ସବୁ BP ଆଫେକ୍ଟ କରେ। ତ ଏଗୁଡ଼ା ସବୁ ଆମେ ଧ୍ୟାନ ଦେବା ଜରୁରୀ। ଷ୍ଟ୍ରୋକ୍ଟା ଗୋଟେ ଏଲ୍ଡରଲି ପପୁଲେସନ୍କୁ ବହୁତ ଆଫେକ୍ଟ କରେ। ତ ସେଇଥିପାଇଁ ଯେଉଁମାନେ ସିନିୟର ସିଟିଜେନ୍ସ ଅଛନ୍ତି ତାଙ୍କ ପାଇଁ ସ୍ପେଶାଲି ମୁଁ କହିବାକୁ ଚାହିଁବି, ତାଙ୍କର ମଲ୍ଟିପଲ୍ କୋମର୍ବିଡିଟିଜ୍ ଥାଏ, ସେମାନେ ଯଦି ଆପଣ ଫିଟ୍ ବି ଫିଲ୍ କରୁଛନ୍ତି, ସଜେସନ୍ ରେଗୁଲାରଲି 3 monthly ଆଟ୍ଲିଷ୍ଟ ସୁଗାର ଚେକ୍ ଆଉ BP ଚେକ୍ଟା ନିହାତି ଭାବରେ କରାନ୍ତୁ। କାହିଁକିନା ଷ୍ଟ୍ରୋକ୍ ଥରେ ହେଇଗଲେ ସେ ତା'ର ମାର୍କ ଛାଡ଼ିକି ଯିବ ଇନ୍ ଫର୍ମ ଅଫ୍ ଡିସେବିଲିଟି, ଯେଉଁଟାକି ଆମର ଓଲ୍ଡ ଏଜ୍ରେ ଫେରେ ବଞ୍ଚି ରହିବାଟାକୁ ଆଉ ଡିଫିକଲ୍ଟ କରିଦେବ। ତ ସେଇଥିପାଇଁ ସବୁ ସିନିୟର ସିଟିଜେନ୍କୁ ମୋର ଆଗ୍ରହ କି ସେମାନେ ରେଗୁଲାର ବେସିସ୍ରେ ହେଲ୍ଥ ଚେକ୍ଅପ୍ଟା କରାନ୍ତୁ, ସୋ ଦ୍ୟାଟ୍ ଅର୍ଲି ସେମାନେ ନିଜର
ଅନ୍ଗୋଇଂ ଯଦି କିଛି କୋମର୍ବିଡିଟି ଅଛି ତାର ଟ୍ରିଟମେଣ୍ଟ ଆଉ ତାର ମେଡିସିନ ଠିକ୍ ଟାଇମ୍ରେ ଖାଇପାରିବେ, ଆଉ ଯଦି କିଛି କୋମର୍ବିଡିଟି ନାହିଁ ଏପର୍ଯ୍ୟନ୍ତ ତାହେଲେ ଅର୍ଲି ଡିଟେକ୍ସନଟା କରିପାରିବେ ଥ୍ରୁ ପ୍ରପର ଚେକ୍ଅପ୍।